ଭଦ୍ରକରେ ଥିବା ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ ଆଜି ବାହାରି ତା ସହିତ ଆଜିର ବାରଟି ଥିଲା ଗୁରୁବାର ମା ମହାଲକ୍ଷ୍ମୀଙ୍କର ସେଠାକାର ପରିବେଶ ବହୁତ ଶାନ୍ତି ଓ ଆନନ୍ଦଦାୟକ। ମୁଁ ଯେହେତୁ ଭଦ୍ରକ ପ୍ରଥମ ଥର ଆସିଥିଲି ତ ମତେ ସବୁ କିଛି ଅଲଗା ଆଉ ମୋ ପାଇଁ କିଛି ନିଆରା ଦେଖିପାରୁଥିବେ ମା ମହାଲକ୍ଷ୍ମୀଙ୍କର ଏତେ ସୁନ୍ଦର ବେଶ ଦେଖି ମନକୁ ତ ବହୁତ ଶାନ୍ତି ଲାଗୁଥିଲା ଆଉ ବହୁତ ଭଲ ବି ଲାଗିଲା। ଯୋଉମାନେ ବି ସବୁ ଭଦ୍ରକର ଭିଡିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଲେଖିଦେବେ ଆଇ ଲଭ ଭଦ୍ରକ। ଆଉ ଏଠି ମୋ ଝିଅକୁ କହିଲେ ଟିକେ ଠାକୁରଙ୍କୁ ନମସ୍କାର କରିବାକୁ, ସେ କୋଉ ଷ୍ଟାଇଲରେ ନମସ୍କାର କରୁଛନ୍ତି ଟିକେ ଦେଖିପାରୁଥିବେ। ମୋ ଝିଅ କଥା ଆପଣ ମାନଙ୍କୁ କଣ କହିବି, ସେ ଦିନକୁ ଦିନ ଯେତେ ବଡ ହଉଛି ସେ ସେତେ ଦୁଷ୍ଟ ହେବାରେ ହିଁ ଲାଗେ। ମହାଲକ୍ଷ୍ମୀଙ୍କର ଦର୍ଶନ ତ ବହୁତ ବଢିଆ ସେ କଲୁ, କିନ୍ତୁ ଇନ୍ଦ୍ର ଦେବତା ଏତେ ଖୁସି ହେଇଗଲେ ଯେ ଆମେ ଘରକୁ ଯିବାକୁ ବାହାରିଲା ବେଳକୁ ଠିକ ସମୟରେ ବର୍ଷା ଛେଚିଲା। ଏବେ ଯେହେତୁ ବର୍ଷା ଦିନ ଆସିଲାଣି ତ ମେଘ ବର୍ଷା ଏମିତି ଲାଗିକି ସେଥିପାଇଁ ମେଘ ବର୍ଷାକୁ ଖାତିର ନ କରି ବାହାରି ପଡିଲୁ ଆମେ ଆମ ଘରକୁ। ଦେଖିଲେ ବାହାର ପରିବେଶ ଟା କେତେ ବଢିଆ ଲାଗୁଛି, ଆକାଶରେ ଟିକେ ମେଘ ରହିବା ସହିତ କୋହଲା କୋହଲା ଥଣ୍ଡା ପବନ ବି ଏମିତି ପାଗରେ ଘରକୁ ଗଲା ବେଳକୁ ଅନ୍ୟ ଆମର ଏଠି ବନେଇ ଦେଇଥିଲେ ଭାତ ଆଉ ଶାଗ ବେସର, ତା ସହିତ ସାଲାଡ ଆଉ ଛତୁ ବେସର, ତା ସାଙ୍ଗରେ ଗରମ ଗରମ ବାଇଗଣ ତାୱା ଭଜା ବି ହେଇଥିଲା। ଆଜି ଯେହେତୁ ଗୁରୁବାର ଥିଲା ତ ସବୁ କିଛି ସାଧା ଆଇଟମ ହେଇଥିଲା, ତ ବହୁତ ବଢିଆ ଥିଲା, ସବୁ ଖାଇବାର ଟେଷ୍ଟ ଭଲ ଥିଲା। ପେଟେ ଖାଇ ପେଟକୁ ଶାନ୍ତି କଲା ପରେ ମନେ ପଡିଗଲା ଯେ ଆଗକୁ ରଜ ଆସୁଛି ଆଉ ରଜ ଉତ୍ସବ ହଉଛି ଆମ ଓଡିଶାର ଏକ ଅନ୍ୟତମ ପର୍ବ, ଆଉ ସେଥିପାଇଁ ସ୍ପେସିଆଲି ଦୋଳି ଖେଳିବାକୁ ତ ମତେ ଭାରି ଭଲ ଲାଗେ। ତ ସମସ୍ତଙ୍କୁ ହାପି ଆଡଭାନ୍ସ ରଜ।